ଗଛ କାଟି ଚାଲ, ଗଛ କାଟିକି ଘର ତିଆରି କରି ଚାଲ। କାହିଁକି ନା ଗଛ ରହିଲେ ଆମ ଗାଁଟା ଗାଁ ଭଳିଆ ଲାଗିବ, କିନ୍ତୁ ଗଛ କାଟିକି ବିଲ୍ଡିଂ ତିଆରି କଲା ପରେ ଗାଁଟା ପୁରା ସହର ଭଳିଆ ଲାଗିବ ନାଇଁ। କିନ୍ତୁ ଗଛ କାଟିକି ଘର କଲା ପରେ ପରିସ୍ଥିତି କେତେ ଅସମ୍ଭାଳ ହବ, ସେଇଟା ଆମ ଭାରତର ରାଜଧାନୀ ଦିଲ୍ଲୀ ଦେଖି ସାରିଛି। ଆଉ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦିଲ୍ଲୀରେ ଜାଗା କିଣି ଘର କରିପାରିବେ, ନହେଲେ ଗଛ କାଟିକି ଏଇଠି ଘର କରିପାରିବେ। ହଁ, କ'ଣ ଅସୁବିଧା ହବ ଜାଣିନାହାନ୍ତି? ତାହେଲେ ଶୁଣନ୍ତୁ। ଦିନରେ, ରାତିରେ, ଖାଇଲା ବେଳେ, ପିଇଲା ବେଳେ, ଶୋଇଲା ବେଳେ 24 ଘଣ୍ଟା ଯାକ N95 mask ପିନ୍ଧିବାକୁ ପଡ଼ିବ। ଆଉ ଘରେ ଆକ୍ୱାଗାର୍ଡ଼ ସାଙ୍ଗରେ ଗୋଟେ ଏୟାର ଫିଲ୍ଟର ବି ରଖିବାକୁ ପଡ଼ିବ। ଆଉ ବାହାରକୁ ବାହାରିଲା ବେଳେ କେବଳ ଚାରି ଚକିଆ ଯାନରେ ଯାଇପାରିବ। ଦୁଇ ଚକିଆ ଯାନରେ ଗଲେ ଅସୁବିଧା ହେବ। କ'ଣ? ଗୋଟେ ଦିନରେ ତମେ ଯେତିକି ନିଶ୍ୱାସ ନେବ, ସେଇଟା 40ଟା ସିଗାରେଟ୍ ଟାଣିବା ସାଙ୍ଗରେ ସମାନ ହେଇଯିବ। ଆଉ ସବୁଠାରୁ ଖାସ୍ କଥାଟା ହେଲା, ଖରା ଦିନରେ ଖରା ବେଳଟାରେ କୁହୁଡ଼ି ଦେଖିବ, କିନ୍ତୁ ଶୀତ ହବନି। କାହିଁ? କାହିଁକି ନା ସେଇଟା ହେଉଛି ପ୍ରଦୂଷଣର କୁହୁଡ଼ି, ପଲ୍ୟୁସନ୍।